ଦେଖନ୍ତୁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ, ଆମର ସୁନୀଲ ବଂଶଲଙ୍କ ଆହ୍ୱାନ କ୍ରମେ ଆଜି ରାଉରକେଲା ନିର୍ବାଚନ ମଣ୍ଡଳୀର ତ୍ରିରଙ୍ଗା ରାଲି ହେବାକୁ ଯାଉଛି। ଆମକୁ କୁହାଯାଇଥିଲା ଆମର ଛଅଟା ମଣ୍ଡଳ, ଛଅଟା ମଣ୍ଡଳକୁ ନେଇକରି ଏ ରାଲି ହେଉଛି, ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଜୁଏଲ ଓରାମ ନିଜେ ଆଜି ଯୋଗ ଦେବେ। ଏକ ମୋଟରସାଇକେଲ ରାଲିରେ ବର୍ତ୍ତମାନ ଆମମାନେ ବିଶ୍ରା ଛକରୁ ପାନପୋ ଛକୁ ଯିବୁ। ତେଣୁ ଏଇଟା ହେଲା ଆଜିକାର ଏ ପ୍ରୋଗ୍ରାମ, ଏବଂ ଏଇଟା ପାର୍ଟିର ନିଷ୍ପତ୍ତି କ୍ରମେ ଏଇଟା ପାର୍ଟିର ବିନା ଝଣ୍ଡାରେ ତ୍ରିରଙ୍ଗା ଝଣ୍ଡା ଧରିକି ଆଜି ଆମେ ରାଲି କରୁଛୁ। ଏଇଟା ତ୍ରିରଙ୍ଗା ରାଲି ଭାରତୀୟ ଜନତା ପାର୍ଟି ରାଉରକେଲା ନିର୍ବାଚନ ମଣ୍ଡଳୀ। ନାଇଁ, ଆଜି ରାଉରକେଲା ସହରରେ ତ୍ରିରଙ୍ଗା ଯାତ୍ରା ହେଉଛି। ମାନ୍ୟ ଜୁଏଲ ଓରାମ ଆଜି ଉପସ୍ଥିତ ରହିବେ, ସମସ୍ତ ବରିଷ୍ଠ ନେତା ଅଛନ୍ତି, ଆମର ଯୁବମୋର୍ଚ୍ଚାର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଆଜି ଭିଡ଼ କରିଛନ୍ତି। ଏବେ ରାଉରକେଲାର ବିଶ୍ରା ଛକରୁ ଆମେ ପାନପୋଷ ଛକ ଯାଏଁ ପ୍ରାୟ 3 କିଲୋମିଟରରୁ ବେଶୀ ହେବ, ସେ ରାସ୍ତା ଆମେ ଅତିକ୍ରମ କରିବୁ ଏବଂ ଆଜି ସ୍ୱାଧୀନତା ଦିବସ ବଡ଼ ପାଳନ ହେଉଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଦେଖନ୍ତୁ।